Dear friends, I am your friend Jagriti. For more informative videos, please subscribe to my channel and don't forget to like and share this link with others. Radha, ଏଠାକୁ ଆସ। ଆଜି ବହୁତ ଗରମ ଅଛି, ନୁହେଁ କି? ହଁ, ମୁଁ କେବଳ ସେହି କଥା ଚିନ୍ତା କରୁଥିଲି। କମଳା, ଆପଣ ଆଜି କେନ୍ଦ୍ର ବୈଠକରେ ଯୋଗ ଦେଇଥିଲେ କି? ହଁ ରାଧା, ମୁଁ କେନ୍ଦ୍ର ବୈଠକ ଯାଇଥିଲି। ଋଣ ଆବେଦନ ପାଇଁ ମୁଁ ମୋର ସମସ୍ତ କେୱାଇସି କାଗଜପତ୍ର ଆମ ଗ୍ରୁପ ଲିଡରଙ୍କୁ ଦେଇଛି। ଓହ କମଳା, ତୁମେ ଏପରି କରିବା ଉଚିତ ନୁହେଁ। କଣ ହୋଇଛି କମଳା? ତୁମେ କାହିଁକି ଏତେ ଚିନ୍ତିତ ଦେଖାଯାଉଛ? ଲକ୍ଷ୍ମୀ, କେୱାଇସି ବିଷୟରେ ମେସେଜ ଏକ ଠକେଇ କି ନାହିଁ ମୁଁ କେମିତି ଜାଣିପାରିବି? ରାଧା ଠିକ୍ କହୁଛନ୍ତି। ଆପଣ କେବେ ବି ଆପଣଙ୍କ କେୱାଇସି ଦସ୍ତାବିଜ ଗ୍ରୁପ ଲିଡରଙ୍କୁ ଦେବା ଉଚିତ ନୁହେଁ। ସବୁବେଳେ ସେମାନଙ୍କୁ ସିଧାସଳଖ କେନ୍ଦ୍ର ମ୍ୟାନେଜରଙ୍କୁ ହସ୍ତାନ୍ତର କରନ୍ତୁ, ଯିଏ ସୁନିଶ୍ଚିତ କରନ୍ତି ଯେ ଏହାର ସୁରକ୍ଷିତ ଭାବରେ ପରିଚାଳନା କରାଯାଏ ଏବଂ ହଜିଯାଏ କିମ୍ବା ଅପବ୍ୟବହାର ହୁଏ ନାହିଁ। କିନ୍ତୁ ଗ୍ରୁପ ଲିଡର ଏହାକୁ କୌଣସି ପ୍ରକାରେ ଦାଖଲ କରିବାକୁ ଯାଉନାହାନ୍ତି କି? ହଁ, କିନ୍ତୁ ଯଦି ତୁମର କାଗଜପତ୍ର ହଜିଯାଏ କିମ୍ବା ଭୁଲ ହାତରେ ପଡ଼ିଯାଏ, ତେବେ କଣ ହେବ? ଆପଣଙ୍କ ଅଜାଣତରେ କେହି ଏହାର ଅପବ୍ୟବହାର କରି ଆପଣଙ୍କ ନାମରେ ଋଣ ନେଇପାରନ୍ତି। ଅନ୍ୟ ଗାଁର ଜଣେ ମହିଳାଙ୍କ ସହ ଠିକ୍ ସେମିତି ଘଟିଥିଲା। ସେ କେବେ ଆବେଦନ କରିନଥିବା ଋଣ ନେବା ପାଇଁ ତାଙ୍କ ଆଧାର ବିବରଣୀ ବ୍ୟବହାର କରାଯାଇଥିଲା। ଯେତେବେଳେ ତାଙ୍କୁ ପରିଶୋଧ ରିମାଇଣ୍ଡର ମିଳିବା ଆରମ୍ଭ ହେଲା, ସେତେବେଳେ ସେ ଜାଣିବାକୁ ପାଇଲେ। ଏହା ପ୍ରକୃତରେ ଖରାପ। କିନ୍ତୁ ମୁଁ କିପରି ସୁନିଶ୍ଚିତ କରିବି ଯେ ମୁଁ ବିପଦରେ ନାହିଁ? ନିଜର ଆଧାର, ଭୋଟର ପରିଚୟ ପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ସବୁବେଳେ ସୁରକ୍ଷିତ ରଖନ୍ତୁ। ଫଟୋକପି ତିଆରି କରିବା ସମୟରେ ସମସ୍ତ କପି ସଂଗ୍ରହ କରନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେ କେହି ପଛରେ ନାହାନ୍ତି। ଯଦି କେହି କେୱାଇସି ଅପଡେଟ୍ ମାଗୁଛନ୍ତି, ତେବେ କେବଳ ଅଫିସିଆଲ ନମ୍ବର ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ସହ ଯୋଗାଯୋଗ କରନ୍ତୁ। ଆକସ୍ମିକ ଫୋନ୍ କଲ୍, ମେସେଜ କିମ୍ବା ଲିଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସ୍କାମରମାନେ ଏହି ଉପାୟରେ ସୂଚନା ଚୋରି କରିବାକୁ ଚେଷ୍ଟା କରନ୍ତି। ଲକ୍ଷ୍ମୀ, କେୱାଇସି ବିଷୟରେ ମେସେଜ ଏକ ଠକେଇ କି ନାହିଁ ମୁଁ କେମିତି ଜାଣିପାରିବି? ଠକେଇ ମେସେଜରେ ଅନେକ ସମୟରେ ସ୍ପେଲିଂ ଭୁଲ, ସନ୍ଦେହଜନକ ଲିଙ୍କ କିମ୍ବା ଅଜଣା ପଠାଉଥିବା ବ୍ୟକ୍ତିଙ୍କ ଠାରୁ ଆସିଥାଏ। ଯଦି ଆପଣଙ୍କୁ ତୁରନ୍ତ କେୱାଇସି ଅପଡେଟ୍ କରିବାକୁ କିମ୍ବା ଆକାଉଣ୍ଟ ସସ୍ପେନସନ ଧମକ ଦେବାକୁ ମେସେଜ ଆସୁଛି, ତେବେ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ବ୍ୟାଙ୍କଗୁଡ଼ିକ କେବେ ବି ମେସେଜ କିମ୍ବା କଲ୍ ମାଧ୍ୟମରେ କେୱାଇସି ଅପଡେଟ୍ ମାଗିନଥାନ୍ତି। ଏଭଳି ମେସେଜକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ଆପଣ ସାଇବର କ୍ରାଇମ ହେଲ୍ପଲାଇନ 1930ରେ ଠକେଇ ବିଷୟରେ ମଧ୍ୟ ଅଭିଯୋଗ କରିପାରିବେ କିମ୍ବା cybercrime.gov.in ଯାଇ ଅଭିଯୋଗ କରିପାରିବେ। ମୋର କିଛି ଧାରଣା ନଥିଲା। ଏବେଠାରୁ ମୁଁ ସତର୍କ ରହିବି ଏବଂ ମୋର କେୱାଇସି ଦସ୍ତାବିଜ ସୁରକ୍ଷିତ ରହିବ ବୋଲି ସୁନିଶ୍ଚିତ କରିବି। ଭଲ, ମନେ ରଖନ୍ତୁ, ଋଣ ଆମକୁ ଆମର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ, କିନ୍ତୁ କେବଳ ସେତେବେଳେ ଯେତେବେଳେ ଆମେ ଏହାକୁ ଦାୟିତ୍ୱପୂର୍ଣ୍ଣ ଏବଂ ସୁରକ୍ଷିତ ଭାବରେ ପରିଚାଳନା କରିଥାଉ।